ଆପଣ କେବେ ଭାବିଛନ୍ତି କି ଯେ ଜଣେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ଯାହାର ଦରମା କେବଳ ବଞ୍ଚିବା ପାଇଁ ଯଥେଷ୍ଟ ସେ ମଧ୍ୟ ଫାଇନାନ୍ସିଆଲ ଫ୍ରିଡମ ହୋଇପାରିବେ? ଏହା ମହେଶ ବାବୁଙ୍କର କାହାଣୀ, ଯିଏ ପ୍ରତି ମାସରେ ନିଜ ଦରମା ପାଇଁ ଲୋଭ କରୁଥିଲେ, କିନ୍ତୁ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ମାତ୍ରେ ତାଙ୍କ ଜୀବନ ବଦଳିଗଲା। ମହେଶ ଏକ ଲୋକାଲ କମ୍ପାନୀରେ ଆକାଉଣ୍ଟାଣ୍ଟ ଥିଲେ। ତାଙ୍କ ଦରମା ପ୍ରତି ମାସରେ 25,000 ଟଙ୍କା ଥିଲା। ଦରମା ଆସିବା ମାତ୍ରେ ପ୍ରତି ମାସରେ EMI, ଭଡ଼ା, ରାସନ, ପିଲାମାନଙ୍କ ଫି ଏବଂ ତାପରେ ଖାଲି ପକେଟ ଥିଲା। ସେ ଭାବୁଥିଲେ ଯେ ଅଧିକ ରୋଜଗାର କଲେ ହିଁ କିଛି ପରିବର୍ତ୍ତନ ହେବ, କିନ୍ତୁ ପ୍ରକୃତ ଖେଳ ଚିନ୍ତାଧାରାର ଥିଲା। ଗୋଟିଏ ଦିନ ମହେଶ ଏକ ଭିଡିଓ ଦେଖିଥିଲେ ଯାହା ତାଙ୍କ ଚିନ୍ତାଧାରାକୁ ହଲାଇ ଦେଲା। ସେ ପ୍ରଥମ ଥର ପାଇଁ ଶୁଣିଲେ ଯେ ଦରମା ଦ୍ୱାରା ଲୋକ ଧନୀ ହୁଏ ନାହିଁ, ଅଭ୍ୟାସ ଦ୍ୱାରା ଲୋକ ଧନୀ ହୋଇଥାଏ। ଟଙ୍କାର ଅଭାବ ନାହିଁ, କିନ୍ତୁ ଆର୍ଥିକ ଶିକ୍ଷାର ଅଭାବ ଅଛି। ଏବେ ଶିଖିବାର ସମୟ ବୋଲି ମହେଶ ନିଷ୍ପତ୍ତି ନେଇଥିଲେ। ଏବେଠାରୁ ସେ ପ୍ରତିଦିନ ଶିଖିବେ, ପ୍ରତି ମାସରେ ସେ ଟିକେ ପରିବର୍ତ୍ତନ କରିବେ। ସେ ତାଙ୍କ ଖର୍ଚ୍ଚର ହିସାବ ରଖିବା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ। ଦ୍ୱିତୀୟ ପଦକ୍ଷେପ ଥିଲା ତାଙ୍କ ଦରମାର 20% ସଞ୍ଚୟ କରିବା। ତୃତୀୟ ପଦକ୍ଷେପ ଥିଲା ଋଣ ଏଡ଼ାଇବା। ଏକ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରି ଧୀରେ ଧୀରେ ସେ ନିବେଶ କରିବା ଆରମ୍ଭ କରିଥିଲେ। ମ୍ୟୁଚୁଆଲ ଫଣ୍ଡ ଏବଂ ପରେ ଷ୍ଟକ୍ ସିପ୍ କଲେ। ମହେଶ ବୁଝିପାରିଲେ ଯେ ଗୋଟିଏ ଆୟ ଉତ୍ସ ସହିତ କିଛି ହେବ ନାହିଁ। ସେ ଏକ୍ସେଲ, ଟାଲି, ଡିଜିଟାଲ ମାର୍କେଟିଂ ଭଳି କୌଶଳ ଶିଖିଲେ। ଫ୍ରିଲାନ୍ସିଂ ଏବଂ ପାର୍ଟ ଟାଇମ୍ ଶିକ୍ଷାଦାନ ମଧ୍ୟ ଆରମ୍ଭ କଲେ। 5 ବର୍ଷ ମଧ୍ୟରେ ମହେଶ ତାହା କଲେ ଯାହା ଲୋକମାନେ ତାଙ୍କ ସମଗ୍ର ଜୀବନରେ କରିପାରିବେ ନାହିଁ। ତାଙ୍କର ଏବେ 6 ମାସର ଜରୁରୀକାଳୀନ ପାଣ୍ଠି ଅଛି, 15 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ଗୋଟିଏ ଷ୍ଟେବଲ ସାଇଡ୍ ଇନକମ୍। ମହେଶ ବାବୁଙ୍କର କାହାଣୀ ଆମ ସମସ୍ତଙ୍କୁ ଶିଖାଏ ଫାଇନାନ୍ସିଆଲ ଫ୍ରିଡମ୍ ଏକ ସ୍ୱପ୍ନ ନୁହେଁ, ବରଂ ଏକ ପ୍ରକ୍ରିୟା। ଛୋଟ ପଦକ୍ଷେପ, ସଠିକ ମାନସିକତା ଏବଂ ଦୈନନ୍ଦିନ କାର୍ଯ୍ୟ ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ଯଦି ଆପଣ ମହେଶ ବାବୁଙ୍କର କାହାଣୀ ଦ୍ୱାରା ପ୍ରେରିତ, ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମନ୍ତବ୍ୟରେ ଆମକୁ କୁହନ୍ତୁ ଯେ ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ ଆପଣ କେଉଁ ପଦକ୍ଷେପ ନେଉଛନ୍ତି।